ବିଛାରାଶି, ଫୋର୍ ଅଫ୍ ସୋର୍ସ, ଦ ଷ୍ଟାର୍ କାର୍ଡ଼, ନାଇନ୍ ଅଫ୍ କପ୍ସ ଆପଣଙ୍କର ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ନୂଆ କଣ୍ଟାକ୍ଟ ମିଳିଯିବ, ଫୋନ୍ କିମ୍ବା ମେସେଜ୍, ଆଜି କିଛି ନୂଆ ମେସେଜ୍ ମିଳିବ। ହେଲେ ଏଇଥିରୁ କିଛି ଫାଇଦା ନେବେ? ଲଙ୍ଗ୍ ଟର୍ମର ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ଖୁସି ମିଳିପାରେ। ଏ ଖୁସିଟା ବେଶୀ ଦିନ ରହିବ କି ସାଙ୍ଗେ ସାଙ୍ଗେ, ସେଇ ଅନୁସାରେ ଷ୍ଟେପ୍ ନେବେ। ନହେଲେ ବୁଦ୍ଧି ବିଚାରି କାମ ନକଲେ କ୍ଷଣ ଖୁସିରେ ଆପଣ ଆଜି କିଛି ରଙ୍ଗ ବି କରିପାରନ୍ତି। ପଇସା ଅର୍ଥ ସମ୍ବନ୍ଧିତ ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। ଦୂରଯାତ୍ରା ଯଦି କରୁଛନ୍ତି, ଯାତ୍ରା ଅବଶ୍ୟ ଭଲ ରହିବ, କିମ୍ବା ମହିଳାମାନେ ପାଖ ପଡ଼ୋଶୀଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ, ସ୍ପେଶାଲି ଭାଇ ଭଉଣୀଙ୍କ ସହିତ ଆପଣ କିଛି ଟାଇମ୍ ମଧ୍ୟ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଆଙ୍କୁ ଆପଣ ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।